2020 ମସିହାରେ ବାହାଘର ହେଇଥିଲା, 28 ତାରିଖରେ ବାହାଘର ହେଇଥିଲା, ନିଖୁରା ଗୋବିନ୍ଦପୁରରେ ବାହାଘର ହେଇଥିଲା ରମେଶ ପ୍ରଧାନ ସହିତ। ବୈଦିକ ରୀତିନୀତି ହିସାବରେ ବାହାଘର ହେଇଥିଲା, ଯୌତୁକ ଯାହା ଦାବି ମୁତାବକ ତାଙ୍କର ସବୁକିଛି ଆମର ଦିଆଯାଇଥିଲା। 1 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଲା। ତାପରେ ପୁଅ ଜନ୍ମ ଠାରୁ କ'ଣ ତାଙ୍କ କିଛି ମୁଁ କିଛି ଜାଣିପାରିଲି ନାହିଁ। ବ୍ୟବହାର ଦେଖେଇଲେ ଏମିତି କଥା କହିଲେ କାହା ସହିତ କଥା ହେବା ଦରକାର ନାହିଁ, କାହାକୁ ଟାୟାର୍ଡ଼ ହେବା କିଛି ହେବା ଦରକାର, କିଛି କେଉଁ ବୋଉ ସହିତ ବି କଥା ହେବା ଦରକାର ନାହିଁ କି କେଉଁ ଯାଆମାନଙ୍କ ସହିତ କଥା ହେବା ଦରକାର ନାହିଁ। ଏମିତି ଟର୍ଚର୍ କରାଗଲା, ଖାଇବାକୁ ପିଇବାକୁ ଦେଲେ ନାହିଁ, ମାଡ଼ ମାରି ମୋତେ ଶାଶୁ ମାଡ଼ ମାରନ୍ତି, ଶ୍ୱଶୁର ବି ଏମିତି କଥା କହିଲେ ଯେ କହିଲେ ତୁ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହଁ। କାଳି ମୋତେ ସବୁବେଳେ ହିଁ ମାମା ରାଗିଲେ ଏମିତି କଥାବାର୍ତ୍ତା କରିଲେ ଯେ ବାହୁରାଣୀ କେଉଁଟୁଣୀ କାଳି କହି ତୁ ଏତେ ମୋତେ କହିଲେ ଯେ କହି ତାକୁ ଡାକିବି ଓ ପୁଅକୁ ଡାକିବି, ମାଡ଼ ମାରିବି, ମାଡ଼ ମାରିକିରି ଗୋଟେ ଘରେ ରଖିକି ପୋଚା କରିଦେବି, ତୋ ପାଖରେ ତ ଫୋନ୍ର ନାହିଁ ଆଉ ମାଡ଼ ମାରିକି ଘରେ ପୋଚା କରିସାରିକିରି ଆଉ ଘରକୁ ଖବର ଦେବି। ଭୟରେ ହିଁ ଆସିଲି, ବାପ ଘରେ ଆଶ୍ରୟ ନେଲି। 6 ମାସ ହେଲା। ବାପ ମାଙ୍କ ପାଖରେ ଚଳୁଛି, ବହୁତ କଷ୍ଟରେ ଚଳୁଛି। ଥାନାରେ ଅଭିଯୋଗ କରିସାରିଛି, ଥାନା ବାବୁ କହିଲେ ଯେ ତମକୁ ନ୍ୟାୟ ଦିଆଯିବ। ମୁଁ ବି ଚାହୁଁଛି ମୋତେ ନ୍ୟାୟ ହିଁ ଶୀଘ୍ର ମିଳୁ। ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ସମସ୍ତେ ହିଁ ଟର୍ଚର୍ କରନ୍ତି। ନାଇଁ, ବାପାଙ୍କର କିଛି ରୋଜଗାର ନାହିଁ, ମୋତେ ବହୁତ କଷ୍ଟ ହେଉଛି ଚଳିବା ଲାଗି। 2020 ମସିହାରେ ମୋ ଝିଅ ବାହାର ହେଇଥିଲା ନିଖିରା ଗୋବିନ୍ଦପୁର କାଣ୍ଡଗଦାନୀ ବାସୀ ରାଜକିଶୋର ପ୍ରଧାନଙ୍କ ପୁଅ ରମେଶ ପ୍ରଧାନ ଓର ବାବୁ। ବିବାହର 1 ବର୍ଷ ପରେ ଠିକ୍ ଠାକ୍ ଚାଲିଥିଲା। ବର ପକ୍ଷର ଦାବି ମୁତାବକ ଆମେ 85,000 ଟଙ୍କା ଦେଇଥିଲୁ। ବିବାହର 1 ବର୍ଷ ପରେ ଠିକ୍ ଠାକ୍ ଚାଲିଥିଲା। ତାପରେ ମୋ ଝିଅକୁ ନିର୍ଯାତନା ଦେଇକି ମାଡ଼ ମାରି ମାନେ କିଛି ଖାଇବା ପିଇବାକୁ ଦିଅନ୍ତୁନି, କାହାକୁ ନମସ୍କାର କରିବୁନୁ, ସେ ଗାଁରେ ଗୋଟେ ଅସାମାଜିକ ଲୋକ। ମୋ ଝିଅକୁ କିଛି ଔଷଧ ପାଣି ଦିଅନ୍ତୁନି ଝିଅ ଖରାପ ହେଲା ପରେ। ତାପରେ 1 ଲକ୍ଷ ଟଙ୍କା ଯୌତୁକ ଦାବି କରି ଝିଅକୁ ମାଡ଼ ମାରି ଛାଡ଼ିଦେଲେ। ଝିଅ ଚାଲି ଚାଲି ଆସି ମୋ ଘରେ ଆଶ୍ରୟ ନେଇଛି। କହିଲେ ହା ତୁ ହାଡ଼ିଆଣୀଟା ଭଳିଆ ଦିଶୁଛୁ, ବାରୁଆଣୀଟା ଭଳିଆ ଦେଖାଯାଉଛୁ, କଣ୍ଡୁଣୀଟା ଭଳିଆ ଦେଖାଯାଉଛୁ, ମୋ ପୁଅ ପାଇଁ ତୋର ଯୋଗ୍ୟ ନୁହଁ, ମୋ ତୁ ଯୋଗ୍ୟ ନୁହଁ, ମୋ ଝିଅ ପୁଅର ଭାଗ୍ୟ ଖରାପ ବୋଲି ତୁ ମୋ ପୁଅର ହାତ ଧୋଇଲୁ। ତେଣୁ ମୋ ଶ୍ୱଶୁର ବି ଅଶାନ୍ତି, ମୁଁ ଅଶାନ୍ତି, ମୋ ପୁଅ ବି ଅଶାନ୍ତି। ଏଇଥିପାଇଁ ଝିଅକୁ ମାରିଲା, ମାଡ଼ ମାରିଲେ ଏଇଠୁ କାନ୍ଦି କାନ୍ଦି ଆସିକିରି ଆମ ଘରେ ପହଞ୍ଚିଲା। ଝିଅ ଏବେ ଆସିକି 6 ମାସ ହେଲା ବି ରହିଲାଣି, ପୁଅ ଜନ୍ମ ହେଲାଣି 1.5 ବର୍ଷ ହେଲାଣି, ଏବେ 6 ମାସ ହେଲା ଝିଅ ରହିଲାଣି। ତେଣୁ ତା ଶାଶୁ କି ଶ୍ୱଶୁର କି ଟିକେ ଫୋନ୍ ନାହିଁ, ଫାନ୍ ନାହିଁ, କି କଥା ଟିକେ ପଚାରୁନାହାନ୍ତି, କି ବୁଝୁନାହାନ୍ତି, କିଛି କରୁନାହାନ୍ତି, ନେଉନାହାନ୍ତି କି ସ୍ୱାମୀ ଟିକେ ଫୋନ୍ କରୁନାହାନ୍ତି, କି ଶାଶୁ ଶ୍ୱଶୁର ଟିକେ ଫୋନ୍ କରୁନାହାନ୍ତି, କି ବୁଝୁନାହାନ୍ତି।